ନମସ୍କାର, ମୁଁ ଶ୍ୟାମଲ, ସମ୍ବଲପୁର ଟିଭିରେ ସମସ୍ତଙ୍କର ସ୍ୱାଗତ କରୁଛେ। ଧନୁପାଲି ବିଷୟରେ ଆଜି କଥା ଲାଗ୍ମା। କାହିଁଥିଲେ ଲାଗି ଧନୁପାଲି ବିଷୟରେ କଥା ଲାଗୁଛୁ? କାରଣ ହେଉଛେ, ଧନୁପାଲି ଛକରେ ଯଦି ପୁରୁଣା ଲୋକମାନଙ୍କୁ ସୋର ଅଛେ ବୋଲେ ବହୁତ ବଡ଼ ବଡ଼ ଟ୍ରକ୍ ସିନ୍ଦୁର ପଙ୍କ ଛକ ଆଡ଼ୁ ଆସେ ଆଉ ମାନେସର ଆଡ଼କେ ଯାଏ ଆର୍ କଟକ ଯାଏ। ହେ ଟ୍ରକ୍ ମାନେ ଆସେ ଆମର ବରଗଡ଼ ସାଇଡ଼ରୁ, ମାନେ ମୁମ୍ବାଇ ଆଡ଼ୁ। ଆଉ ଯେତେବେଳେ ସେ ଟ୍ରକ୍ ମାନଙ୍କୁ କାହିଁକି ମୁମ୍ବାଇ କୋଲକାତା ହାଇୱେ ଛାଡ଼ିକରି କଟକ ଆଡ଼କେ ଯିବାର ଥାଏ, ସେ ଧନୁପାଲି ଭିତରକେ ଏଣ୍ଟ୍ରି କରେ। ଆଉ NSCB କଲେଜ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଲେଜ, ଯେନ୍ଟାକି TF କଲେଜ ନାଁରେ ବି ଆମେମାନେ ଜାଣିଛୁଁ, ହେ ରୋଡ଼ରେ ପ୍ରାୟ ବହୁତ ଆକ୍ସିଡେଣ୍ଟ ହୁଏ। ଧନୁପାଲି ଛକରେ ବି ବହୁତ ଆକ୍ସିଡେଣ୍ଟ ହୁଏ ଆର୍ ଲୋକମାନେ ବହୁତ ହଇରାଣ ପରେଶାନ ଥିଲେ। ବେଲେ ସେ ଆଡ଼ୁ ସିନ୍ଦୁରପଙ୍କନୁ ଆଉ ଇଆଡ଼େ ନାଇଁ କଟିକରି ଜଏଣ୍ଟ ଛକରୁ ମାନେଶ୍ୱର ଆଡ଼ୁ ହେଇକରି କଟକ ଯିବାର ଷ୍ଟାର୍ଟ କଲେ ଟ୍ରକ୍ ମାନେ। ଟ୍ରକ୍ ନାଇଁ ଆସୁଥିଲା ଆର୍ ଇଆଡ଼ୁ ସୋନପୁର ଆଡ଼ୁ ଯେନ୍ ଧମା ଆଡ଼ ଯେନ୍ ରୋଡ଼ ଅଛେ ସିଆଡ଼ୁ ବି ଟ୍ରକ୍ ମାନେ କଟକ ଯିବାର ଥିଲା। ଗୋଟେ ବାଇପାସ୍ଟେ ବନା ହେଲା, ସିଧା ମାନେଶ୍ୱର ଛକ୍କେ ଟ୍ରକ୍ ଯାଉଛେ, ଯାଇକରି ସିଆଡ଼ୁ କଟକ ରୋଡ଼କେ ଯାଉଥିଲା। ଆଉ ଗୁଣ୍ଡେରପୁର ଛକ୍ ଯେନୁକି ଧମାଆଡ଼ୁ ଆସିଲା ବେଲେ ଯେନ୍ ଛକ୍ଟେ ପଡ଼୍ସି, ଯେନ୍ଟା ଧନୁପାଲି ଆଡ଼କେ ରୋଡ଼ ଛାଡ଼୍ସି, ସେ ଗୁଣ୍ଡେରପୁର ଛକ୍ରେ କିଛି ଗୁଡ଼ାକ ଚେକ୍ ଗେଟ୍ ମାନେ ବି ରହୁଥିଲା। କିନ୍ତୁ ଇହାଦେ ଦେଖ୍ବାକେ ମିଳୁଛେ, ଇହାଦେ କାଣା ପ୍ରାୟ ଇଆଡ଼େ ଟ୍ରକ୍ ଏଣ୍ଟ୍ରି ବନ୍ଦ ରହିଲା ପରେ ବି ନିୟମ ଅଛେ, ତାର୍ ପରେ ବି ଧନୁପାଲି ଛକ୍ରେ ଆମେ ବହୁତ ବଡ଼ ବଡ଼ ଟ୍ରକ୍ ପ୍ରାୟ ଦେଖିପାରୁଛୁ। ବେଲେ ଯଦି ସିନ୍ଦୁରପଙ୍କ ଏରିଆରେ ବି ଆଉ ଇଆଡ଼େ ଆମର ଧମା ଆଡ଼ୁ ଆସିଲା ରୋଡ଼୍ରେ ବି ଆଉ ସିଆଡ଼େ କଟକ ରୋଡ଼୍ରେ ବି ଗେଟ୍ ଲଗାହେଇଛେ ଆଉ ଲୋକ୍ ରଖା ହେଇଛନ୍ କି ଟ୍ରକ୍ ଏଣ୍ଟ୍ରି ନାଇଁ କରୁ, ବେଲେ କେନ୍ତା କରୁଛନ୍? ଧନୁପାଲି ଏରିଆରେ ଯେନ୍ ଧମା ରୋଡ଼୍ ଆଡ଼କେ ଅଛେ ସେନୁ ଛୁଆମାନଙ୍କର ଶିଶୁ ମନ୍ଦିର ସ୍କୁଲ୍ ଅଛେ, ଆଉ ସେହି ଶିଶୁ ମନ୍ଦିରରେ ଆମର ମାନସ ଭାଇର ଛୁଆ ବି ପଢ଼ସନ୍ ଆର୍ ସେ ଆମକୁ ଭିଡ଼ିଓ ପଠେଇଛନ୍। ଦେଖ, ଛୁଆମାନଙ୍କୁ ଯେତେବେଳେ ସ୍କୁଲ୍ ଛାଡ଼ି ଯାଉଛନ୍ କି ନେବାର୍ ଲାଗି ଯାଉଛନ୍, ହେ ଶିଶୁ ମନ୍ଦିର ସାମ୍ନାରେ କେତେ ବଡ଼ ବଡ଼ ଟ୍ରକ୍ ମାନେ ଆନାଜାନା କରୁଛନ୍। ଆମର କୁନି କୁନି ଛୁଆମାନେ, ହେମାନେ ରାସ୍ତା ଘାଟ ଜୀବନ ମରଣ ଟ୍ରକ୍ ଏ ବିଷୟରେ କିଛି ନା ଜାନି, କେତେବେଳେ କେନ୍ ଛୁଆ ଗୋଟେ ଏ ଟ୍ରକ୍ ତଲେ ପଲେ ଆସ୍ବା, ଯେନ୍ତାକି ପ୍ରାୟ ଆମର ସମ୍ବଲପୁର ଏରିଆରେ ହେଉଛେ। ଦାୟୀ କିଏ ହେବା? ଆମେ ସମସ୍ତେ ଆମର କୁନି କୁନି ଛୁଆମାନଙ୍କୁ ବହୁତ ଭଲ ପାଏସୁଁ। ସେମାନେ ନିରୀହନ୍, ନିଷ୍ପାପନ୍, ଅଜ୍ଞାନନ୍। ଏଇଟା ଆମର ଦାୟିତ୍ୱ ହେ କି ଆମେମାନେ ଇସବୁ ଜିନିଷର ଏଗେନ୍ଷ୍ଟରେ ଆୱାଜ ଉଠାମା। ଯେତେବେଳେ ନିୟମ ନାଇଁନ କି ଧନୁପାଲି ଏରିଆରେ ବଡ଼ ବଡ଼ ଟ୍ରକ୍ ମାନେ ଢୁକି ପାର୍ବେ ବୋଲେ ଏଇଟା ମାନେ କାହିଁ ହେଉଛେ? ମୁଇଁ ଧନୁପାଲି ଏରିଆରେ ରହିନେବାଲା ଭାଇମାନଙ୍କୁ ଆହ୍ୱାନ କରୁଛେଁ କି ଇ ଜିନିଷ୍କେ ଟିକେ ଧ୍ୟାନ ଦଉନ୍ ଆର୍ ସଲ୍ୟୁସନ୍ ବାହାର କରବାର ଚେଷ୍ଟା କରୁନ୍। ଗଭର୍ଣ୍ଣମେଣ୍ଟ ସାଙ୍ଗେ କଥା ଲାଗୁନ୍, ଟ୍ରାଫିକ୍ ଇନ୍ଚାର୍ଜ ସାଙ୍ଗେ କଥା ଲାଗୁନ୍, SP ଆଜ୍ଞା ସାଙ୍ଗେ କଥା ଲାଗୁନ୍, ଇନ୍ସପେକ୍ଟର ଜେନେରାଲ ଆଜ୍ଞା ସାଙ୍ଗେ କଥା ଲାଗୁନ୍, କଲେକ୍ଟର ମ୍ୟାଡ଼ମ୍ ସାଙ୍ଗେ କଥା ଲାଗୁନ୍, କିନ୍ତୁ ଇ ପ୍ରୋବ୍ଲେମ୍ଟା ସଲ୍ଭ ହେବାର କଥା। ମୁଇଁ ଶ୍ୟାମଲ ଧନୁପାଲିରେ ଏରିଆରେ ଆସ୍ମି ଆର୍ ଇ ଇସ୍ୟୁ ଉପରେ ଗୋଟେ ଜନଶୁଣନୀ ଚର୍ଚ୍ଚାଟେ କର୍ମି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼୍ ଅଛନ୍ ବେଲେ ତଲେ କମେଣ୍ଟ ବକ୍ସରେ ମୋବାଇଲ ନମ୍ବର ଲେଖିକରି ପଠାଉନ୍, ଯେନ୍ମାନେ ମୋର ଜନଶୁଣନୀରେ ପାର୍ଟ ନେବାକେ ଚାହୁଁଛନ୍। ଇ ଟ୍ରକ୍ ସମସ୍ୟା ଆଉ ଧନୁପାଲିର ଟିକିନିକି ସମସ୍ୟା ଉପରେ ଆମେ କର୍ମା ଜନଶୁଣନୀ। ଇ ଭିଡ଼ିଓରେ ବେଶ୍ ଏତ୍କି, ନମସ୍କାର।